ଆସିଲି ଏବଂ ସେଠି ନେଚର କ୍ୟାମ୍ପ ପାଖରେ ଯେଉଁ ଭାବରେ ପ୍ରକୋପ ଦେଖାଇଲା, ଯଦିଓ ସେତେ ମାତ୍ରାରେ ପ୍ରକୋପ ବାଲେଶ୍ୱରରେ ନାହିଁ, କିନ୍ତୁ ବାଲେଶ୍ୱର ଯଦି ଆମେ କହିବା ଏବେ ବି ପ୍ରଭାବିତ ଜିଲ୍ଲାରେ ଯାଉଛି, ବର୍ଷା ପରିମାଣ ବଢ଼ିଛି। ଯେମିତିକି ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ସକାଳରେ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ମଧ୍ୟ ଅପଡେଟ୍ ଦେଇଛନ୍ତି କି 42.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱରରେ। ଯଦି ମୁଁ ରଶ୍ମି ଯଦି ନିଛକ ଯଦି ଆମେ ଦୃଶ୍ୟ ଆମେ କହିବା, ତାହେଲେ ବର୍ଷା ବହୁତ ମାତ୍ରାରେ ହେଉଛି। ପବନ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ସେହି ସମୟରେ ପାଖାପାଖି 110 କିଲୋମିଟର ଛୁଇଁଥିବା ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସକାଳୁ ପାଖାପାଖି ଏହା କମି ବର୍ତ୍ତମାନ 28-30 କିଲୋମିଟର ବେଗରେ ପବନ ବହୁଥିବା ଯାହା ସୂଚନା ରହିଛି। ତେଣୁ ମୋଟ ଉପରେ ଯେଉଁ ପବନକୁ ନେଇ ଆତଙ୍କ ରହିଥିଲା, ପବନ ହେବ, ଗଛ ଭାଙ୍ଗିବ, କଛାକର ଭାଙ୍ଗିଯିବାର ସମ୍ଭାବନା ରହିଛି, ଲୋକେ ବେଶ ମାତ୍ରାରେ ପ୍ରଭାବିତ ହେବେ, ଗମନାଗମନ ପ୍ରଭାବିତ ହେବ, ସେମିତି ଦେଖାଯାଇନି ବାଲେଶ୍ୱରରେ। ତେଣୁ ଏହା ନିହାତି ଭାବରେ ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ଆମେ ଏକଥାକୁ ମଧ୍ୟ ଏଡ଼ାଇ ଦେଇଯାଇପାରିବାନି ରଶ୍ମି, କି ଏଠି ବର୍ଷା ପ୍ରବଳ ହେଉଛି। କାରଣ ବାଲେଶ୍ୱର ଜିଲ୍ଲା ଯଦି ଆମେ କହିବା ଦାନାର ପ୍ରଭାବରେ ଯଦି ସର୍ବାଧିକ ପ୍ରଭାବିତ ଜିଲ୍ଲା ଭିତରେ, ତାହେଲେ କୌଣସି ଜିଲ୍ଲାର ନାଁ ସର୍ବାଗ୍ରେ ରହିଥାଏ, ତାହା ହେଉଛି ବାଲେଶ୍ୱର ଜିଲ୍ଲା। ଏବଂ ଯାହାକୁ ଆଖିଆଗରେ ରଖି ପାଖାପାଖି 1.72 ଲକ୍ଷ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା, ଇନକ୍ଲୁଡ଼ିଂ ଯଦି ଆପଣ କହିବେ 750 ଗର୍ଭବତୀ ମହିଳା ରହିଥିଲେ, ସେମାନଙ୍କୁ ମଧ୍ୟ 350 CSC PSCକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଅର୍ଥାତ୍ ସବୁ ପ୍ରକାର ପ୍ରିକସନ୍ ମେଜର ନିଆଯାଇଥିଲା ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ତେଣୁ ଦାନା ଯେଉଁ ହିସାବରେ ପ୍ରକୋପ ନେଇକି ଆସିବା କଥା, ତାଣ୍ଡବ ରଚିବା କଥା, ବାଲେଶ୍ୱରରେ ଟିକେ ତା କମ୍ ଦେଖିବାକୁ ମିଳିଛି, କିନ୍ତୁ ବର୍ଷାର ପରିମାଣ ବଢ଼ିଛି। ତେଣୁ ବର୍ଷା ଯେହେତୁ ବଢ଼ିବ, ବାନ୍ୟା ପରବର୍ତ୍ତୀର ଯେଉଁ ଦୁର୍ଦ୍ଦଶା, ଅର୍ଥାତ୍ ଆମେ ଯେମିତି କହୁ କି ବାତ୍ୟା ଏବଂ ବନ୍ୟା ପର ଯେଉଁ ଦୁର୍ଦ୍ଦଶା, ତେଣୁ ଏଠି ବାତ୍ୟା ପର ଦୁର୍ଦ୍ଦଶା ହେଉଛି, ଜଳପତନ ବୃଦ୍ଧି ହେବ କି, ତେଣୁ ଏ ଶଙ୍କା ଭିତରେ ସମସ୍ତେ ରହିଛନ୍ତି। କିନ୍ତୁ ଗୋଟିଏ ଆଉ ଗୋଟିଏ କଥା, ଜଳପତନ ଯେଉଁ ଯେଉଁ ନଦୀ ସବୁ ରହିଛି, ଜଳକା କୁହନ୍ତୁ, ମଥାନିଠାରେ କି ଆପଣ ବୈତରଣୀ କଥା ମଧ୍ୟ କୁହନ୍ତୁ, ସେଠି ଜଳପତନ ବର୍ତ୍ତମାନ ବିପଦ ସଂକେତ ଛୁଇଁନି। ତେଣୁ କେଉଁଠି ନା କେଉଁଠି ସେ ଭୟ ନାହିଁ, କାରଣ ଯେହେତୁ ବର୍ଷା ହେଉଛି, ପାଣି ଚାଲିଯାଉଛି, ପାଣି କୌଣସି ଜାଗାରେ ଅଟକିକି ରହୁନି, କାରଣ ସମୁଦ୍ରରେ ଏତେ ଉଚ୍ଚ ଜୁଆର ନାହିଁ। ତେଣୁ ଏଇଟା ନିହାତି ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଭଲ କଥା, କାରଣ ତଳି ଅଞ୍ଚଳରେ ବେଶୀ ସମୟ ପାଣି ରହିବନି, ପାଣି ନିଷ୍କାସନ ହୋଇଯିବ। ତେଣୁ ମୋଟ ଉପରେ ଆମେ ଯଦି କହିବା, ତାହେଲେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି, ବର୍ଷାରେ ପ୍ରଭାବିତ ବେଶ ମାତ୍ରାରେ ରହୁଛି। ପବନର ଯେତିକି ଝଟକା ଗତକାଲି ରାତିରୁ ଭୋର ସମୟରେ ଏବଂ ଭୋରରୁ ସକାଳ 8 ଭିତରେ ଯେତିକି ରହିଥିଲା, ବର୍ତ୍ତମାନ ତାହା କମିଛି। କେବଳ ଯଦି ଆମେ କହିବା ସି ବିଚ୍ ଏରିଆରେ ସମୁଦ୍ରକୂଳିଆ ଯେଉଁ ଅଞ୍ଚଳ, ସେଠି ଟିକେ ଅଧିକ ମାତ୍ରାରେ ପବନର ବେଗ ରହିଛି। ଏମିତି ତ ସ୍ୱାଭାବିକ ଭାବେ ସମୁଦ୍ରକୂଳ ଅଞ୍ଚଳରେ ପବନର ବେଗ ସବୁଠୁ ଅଧିକ ରହିଥାଏ, କିନ୍ତୁ ବାକି ଅଞ୍ଚଳ ଯଦି ଆମେ କହିବା, ତାହେଲେ ପବନର ବେଗ ଟିକେ କମିଛି। ଏବଂ ବିଭିନ୍ନ ଜାଗା ମଧ୍ୟ ଆମେ ବୁଲୁଥିଲୁ ରଶ୍ମି, ସେମିତି କୌଣସି ବଡ଼ ଗଛ ଏଠି ଉପୁଡ଼ି ପଡ଼ିନାହିଁ, ଛୋଟ ଛୋଟ ଗଛ ଯେଉଁଠି ଉପୁଡ଼ି ପଡ଼ିଛି ତାକୁ ସାଙ୍ଗେ ସାଙ୍ଗେ କାଟି ରାସ୍ତାକୁ ସଫା କରାଯାଉଛି। ସେଠି ମୁତୟନ ମଧ୍ୟ ଟିମ୍ ରହିଛନ୍ତି, ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି, ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆଶା କରିବା କି ପବନ ଯେମିତି ଟିକେ କମିଛି, ସେମିତି ବର୍ଷାର ପରିମାଣ ବି ଟିକେ କମିଯାଉ, କାରଣ ଯଦି ବର୍ଷାର ପରିମାଣ ନ କମିଲା, ତାହେଲେ ବାତ୍ୟା ପରବର୍ତ୍ତୀ ବନ୍ୟାର ବି ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ ଲୋକ ଅଲ୍ଟରନେଟିଭଲି ସେ ପୁଣି ହଇରାଣ ହେବେ, ପୁଣି ଆତଙ୍କିତ ହେବେ, ପୁଣି ଆଶଙ୍କାରେ ହେବେ। ତେଣୁ ଆମେ ଆଶା କରିବା କି ଦାନା ତା'ର ଯେଉଁ ପ୍ରକୋପ ରହିଛି, ଯେଉଁ ଆକଳନ କରାଯାଇଛି, କି ମଧ୍ୟାହ୍ନ ସୁଦ୍ଧା ତା'ର ପ୍ରକୋପ କମିଯିବ, ଧୀରେ ଧୀରେ ଏହା ଲଘୁଚାପରେ ପରିଣତ ହେବ ଏବଂ ମଧ୍ୟ କ୍ରସ୍ କରିଯିବ। ତେଣୁ ଆଶା କରିବା ସେଇଆ ହିଁ ହେଉ ଏବଂ ସେହି ଆକଳନ ସଠିକ୍ ଭାବରେ ପ୍ରମାଣିତ ହେଉ, ସଠିକ୍ ମଧ୍ୟ ହେଉ, ଯାହାଦ୍ୱାରା କି ଧନଜୀବନ ପ୍ରାଣହାନି ଲୋକଙ୍କର ନ ହେବ ହେବ ନାହିଁ ଏବଂ ଲୋକ ମଧ୍ୟ ବେଶୀ ମାତ୍ରାରେ ଆଉ ପ୍ରଭାବିତ ହେବେ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋର କରାଯାଇଛି, ପୋଲିସ ଠାରୁ ଆରମ୍ଭ କରି ଦମକଳ ବାହିନୀ, ଓଡ୍ରାଫ, ଇଣ୍ଡିଆର ବିଭିନ୍ନ ଜାଗାରେ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ଏବେ ବି ସ୍ଥିତି ଯେହେତୁ ବିପଦ ଟଳିନି, ସ୍ଥିତି ଉପରେ ସମସ୍ତଙ୍କର ନଜର ରହିଛି, ପୁରା ଏକଦମ ମନିଟରିଂ କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।